ବଲାଙ୍ଗୀରରୁ ବଲିଉଡ଼ ଏଭଳି ଉଦ୍ୟମାନ ଯୁବକ ଜଣେ ହେଲେ ବଲାଙ୍ଗୀରର ଜେପି। ଅନେକ ୱେବ୍ ସିରିଜ ନିର୍ମାଣ କରି ତାଙ୍କର ସକ୍ସେସ୍ ପାଇଥିବା ବେଳେ ଏବେ ଝୋଲାଛାପ ନାମକ ଏକ ହିନ୍ଦୀ ୱେବ୍ ସିରିଜ ନିର୍ମାଣ କରୁଛନ୍ତି ଏବଂ ଯାହାର ସୁଟିଂ ଉଭୟ ଉତ୍ତରପ୍ରଦେଶରେ କରିଛନ୍ତି ଏବଂ ଓଡ଼ିଶାର କିଛି ଜାଗାରେ ମଧ୍ୟ ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଯେଉଁ ୱେବ୍ ସିରିଜ ରହିଛି ଝୋଲାଛାପର ସୁଟିଂ କରିଛନ୍ତି। ତେବେ ସେ ନିକଟରେ ବଲାଙ୍ଗୀରକୁ ଆସିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ୱେବ୍ ସିରିଜ ଯେଉଁ ରହିଛି ଝୋଲାଛାପରେ କ'ଣ ସ୍ୱତନ୍ତ୍ରତା ରହିଛି ଏବଂ କେଉଁ କେଉଁ ନିର୍ଦ୍ଦେଶକ ବା ହିରୋଇନ ମାନେ କାମ କରୁଛନ୍ତି ଏବଂ କ'ଣ ତାଙ୍କର ଝୋଲାଛାପ ମାଧ୍ୟମରେ କ'ଣ ସେ ମେସେଜ ଦେବେ। ସାର୍, ଆମକୁ ଅର୍ଗସ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଯେ ପ୍ରଥମେ ଯେ ଆପଣ ଯେମିତି ଜାଣିଲେ ମାଇଣ୍ଡସେଟ୍ ବଲାଙ୍ଗୀରରୁ ବଲିଉଡ଼କୁ କେମିତି ଗଲେ ଏବଂ ଆପଣଙ୍କର ମାଇଣ୍ଡସେଟ୍ କେମିତି ଥିଲା ଯେ ଯେଉଁ ଜର୍ଣ୍ଣି ରହିଥିଲା? ମୁଁ ଆକ୍ଚୁଆଲି ବଲାଙ୍ଗୀରର, କିନ୍ତୁ ମୁଁ ଦିଲ୍ଲୀରେ ବେଷ୍ଟ, ତ ସେଇଠୁ ଇନିସିଆଲି ମୁଁ ସର୍ଟ ଫିଲ୍ମ ଗୁଡ଼ାକ ତିଆରି କଲି। ତାପରେ ଏବେ ରିସେଣ୍ଟଲି ସେ ୱେବ୍ ସିରିଜ ଗୋଟେ ହିନ୍ଦୀର ୱେବ୍ ସିରିଜଟା ରହୁଛି, ସେଇ ୱେବ୍ ସିରିଜଟା ମୁଁ ତିଆରି ହେଉଛି। ପ୍ରଥମେ ଯେଉଁ ଗଲେ ବଲାଙ୍ଗୀରରେ ଯେଉଁ ଆପଣଙ୍କର ରହିଥିବ ଜନ୍ମ ମାଟି ରହିଥିବ ବଲାଙ୍ଗୀର ଏବଂ ବଲାଙ୍ଗୀର ଅନେକ ଦୀର୍ଘଦିନ ଧରି ପାଠ ପଢ଼ିଥିବ ଏଠାରେ କଲେଜ, ବଲିଉଡ଼କୁ ଯାଇ କାମ କରିବା ଏବଂ ସେଠାରେ ରହିକି କାମ କରିବା ଫଳରେ କେତେ ଚ୍ୟାଲେଞ୍ଜ ଆସୁଥିଲା? କାହିଁକି ନା ନୂଆ ଯେହେତୁ ଓଡ଼ିଶା ଏକ ନିଆରା ରାଜ୍ୟ କହିଲେ ଭୁଲ ହେବନି, କାହିଁକିନା ଏଠାରେ ବଲିଉଡ଼ର ପ୍ରାୟ କମ୍ ଲୋକ ବଲିଉଡ଼ରେ କାମ କରିବାର ସୁଯୋଗ ପାଇଥାନ୍ତି ଏବଂ ସକ୍ସେସ ମଧ୍ୟ ପାଇଥାନ୍ତି। ତ ବଲାଙ୍ଗୀରରୁ ଯାଇକି ବଲିଉଡ଼ରେ କାମ କରିବା ଏବଂ ସକ୍ସେସ ହେବାକୁ କେମିତି ଦେଖୁଛନ୍ତି ଟୋଟାଲ କ୍ୟାରିୟରକୁ? କ୍ୟାରିୟର ୱାଇଜ ମୁଁ ଏଇଆ କହିବି ଯେ ଲୋକମାନେ ଭାବନ୍ତି ଯେ ବଲିଉଡ଼କୁ ଯିବାଟା ଗୋଟେ ବହୁତ ଡିଫିକଲ୍ଟ, ବହୁତ ଟଫ୍ ଜର୍ଣ୍ଣି। କିନ୍ତୁ ଯଦି ମାଇଣ୍ଡ ସେଟଅପ୍ ଆପଣଙ୍କର ଅଛି, ଡେଡିକେସନ୍ସ ଅଛି, ଯେ ଆପଣ ଭାବିବେ ଯେ ମୁଁ କରିବି ତ ଏଆ ହିଁ କରିବି, ତାହେଲେ ମୁଁ ଭାବୁଛି ଯେ ଦ୍ୟାଟ୍ ଇଜ୍ ନଟ୍ ଇମ୍ପସିବୁଲ। ତ ଆପଣଙ୍କର ଯଦି ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଅଛି, ନିହାତି ଆପଣ ଯେକୌଣସି ଫିଲ୍ଡରେ ବି ଯାଇପାରିବେ। ଆପଣଙ୍କର ଯେଉଁ ଫ୍ରିଡମ୍ ବୋଲି ଗୋଟେ ୱେବ୍ ସିରିଜ ବାହାରିଥିଲା, ସେଇଟା ବେଷ୍ଟ ଫିଲ୍ମ ହେଇଥିଲା ମୁମ୍ବାଇରେ ମଧ୍ୟ, ତାକୁ ନେଇ କ'ଣ କହିବେ? ଫ୍ରିଡମ୍ଟା ହେଉଛି ଆକ୍ଚୁଆଲି ସର୍ଟ ଫିଲ୍ମ, ଦ୍ୟାଟ୍ ଫିଲ୍ମ ହାଜ୍ ବିନ୍ ଆୱାର୍ଡେଡ୍ ଦ ବେଷ୍ଟ ଫିଲ୍ମ ଇନ୍ ମୁମ୍ବାଇ। ସେକେଣ୍ଡରେ ଆମର ରେଣୁକା ସାହାଣେ ମ୍ୟାଡ଼ାମଙ୍କର ତାଙ୍କର ଫିଲ୍ମ ଥିଲା। ଦ୍ୟାଟ୍ ଫିଲ୍ମ ଇଜ୍ ଆକ୍ଚୁଆଲି ବେସ୍ଡ ଅନ୍ ୱିମେନ୍ ଏମ୍ପାୱାରମେଣ୍ଟ, ସେଇଟା ଆମର ଟାଟା ବଜାଜ ଗ୍ରୁପ୍ ଗୁଡ଼ାକ କରିଥିଲେ। ତ ଆପଣମାନେ ନିହାତି ଦେଖିବେ ସେ ଫିଲ୍ମଟା, ପକେଟ୍ ଫିଲ୍ମସରେ ଅଛି, ଆପଣ ଯାଇକି ଦେଖିପାରିବେ। ଯେଉଁ ଝୋଲାଛାପରେ ଯେଉଁ ସୁଟିଂ ହେଉଛି ଉତ୍ତରପ୍ରଦେଶର କିଛି ଜାଗାରେ ସୁଟିଂ ହେଉଛି, ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ମଧ୍ୟ ହେଉଛି, ବଲାଙ୍ଗୀରରେ ମଧ୍ୟ ହେଉଛି, ତ ଝୋଲାଛାପରେ କ'ଣ ସବୁ ଦର୍ଶକ ଦେଖିପାରିବେ ବା କ'ଣ ମେସେଜ ଯାଉଛି ଏଇ ୱେବ୍ ସିରିଜ ମାଧ୍ୟମରେ, ହିନ୍ଦୀ ୱେବ୍ ସିରିଜ ମାଧ୍ୟମରେ? ଝୋଲାଛାପ କହିଲେ ଆକ୍ଚୁଆଲି ଝୋଲାଛାପ ଡକ୍ଟର ହିନ୍ଦୀରେ ଆମେ ଓଡ଼ିଆରେ ଯେଉଁ କହିବୁ କ୍ୱାକ୍, ତ ଗାଁ ରୁରାଲ ସ୍ପେଶାଲି ରୁରାଲ ଏରିଆରେ ଯେଉଁ କ୍ୱାକ୍ ଗୁଡ଼ାକ ତାଙ୍କର ଡିମେରିଟ୍ସ କ'ଣ, ଲୋକମାନେ ଇଲିଟ୍ରେସି ଇଲିଟ୍ରେଟ ହେଇକି ଯେଉଁ କ୍ୱାକ୍ ଉପରେ ବ୍ଲାଇଣ୍ଡଲି ବିଲିଭ କରନ୍ତି, ସେ ତା ଉପରେ ଏଇଟା ଗୋଟେ ଷ୍ଟୋରି। ଗୋଟେ MBBS ଡକ୍ଟରଟେ ଗୋଟେ ପଞ୍ଚାୟତକୁ ପୋଷ୍ଟିଂ ଯାଉଛି PHCକୁ, ତ ସେଇଥିରେ କେମିତି ଷ୍ଟ୍ରଗଲ ଅଛି ତାର, ସେ ଝୋଲାଛାପ ଡକ୍ଟର ଗୁଡ଼ାକ ତା ପାଇଁ କେମିତି ଷ୍ଟ୍ରଗଲ ଅଛି, ଲୋକମାନଙ୍କୁ କେମିତି ମୋଟିଭେଟ୍ କରୁଛି ସେ ଡକ୍ଟରଟା, ତା ଉପରେ ଷ୍ଟୋରିଟା ବେଷ୍ଟ। ଦିସ୍ ଇଜ୍ ବେସ୍ଡ ଅନ୍ ରିଅଲ ଷ୍ଟୋରି। ଆମ ଏରିଆର ବଲାଙ୍ଗୀର ଏରିଆର କେତେଟା ଟ୍ରୁ ଇନ୍ସିଡେଣ୍ଟସ୍କୁ ନେଇକି ହିଁ ଏଇ ଷ୍ଟୋରିଟା ଲେଖା ହେଇଛି। ଆଉ ଯଦି ଦେଖିବା ଯେ ଝୋଲାଛାପରେ ରହୁଛନ୍ତି ଯେଉଁ ଆକ୍ଟର ରହିଛନ୍ତି, ଲିଡ୍ ରୋଲ୍ ରହିଛନ୍ତି ମେହକ ମେନମାନୀ, ମୁସ୍ତାକ ଖାନ ଏବଂ ଓଡ଼ିଶାର ଜଣେ ଯେଉଁ ସଫଲ କହିଲେ ଚିତ୍ତରଞ୍ଜନ ତ୍ରିପାଠୀ, ତାଙ୍କୁ ନେଇକି ଫିଲ୍ମ କରିବା ଯେଉଁ ୱେବ୍ ସିରିଜ କରିବା କେମିତି ଦେଖୁଛନ୍ତି? ସେମାନେ କେମିତି ରାଜି ହେଲେ ଯେ ୱେବ୍ ସିରିଜ ଆପଣଙ୍କ ସହିତ କାମ କରୁଛୁ? ଆମେ ଶୁଣୁଥିଲୁ ଚିତ୍ତରଞ୍ଜନ ତ୍ରିପାଠୀ ମଧ୍ୟ ଆପଣଙ୍କୁ ପ୍ରଶଂସା କରୁଥିଲେ, ଜେପି ଭଲ ଡାଇରେକ୍ଟର, ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମିଳିଛି ବୋଲି ସେମାନେ ପ୍ରକାଶ କରୁଥିଲେ, ତ ତାଙ୍କୁ ନେଇକି ଯେଉଁ କାମ ଚାଲିଛି ଲାଗୁଛି କେମିତି ଦେଖୁଛନ୍ତି ଟୋଟାଲ ଝୋଲାଛାପ ହିନ୍ଦୀ ୱେବ୍ ସିରିଜ? ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆଇ ଏମ୍ ଭେରି ଗ୍ରେଟଫୁଲ ଟୁ ଚିତ୍ତରଞ୍ଜନ ସାର୍, ମୁସ୍ତାକ ଖାନ ସାର୍, ମେହକ ମନମାନୀ ସମସ୍ତେ। ଆକ୍ଚୁଆଲି ବେସିକାଲି ଷ୍ଟାର୍ଟିଂରୁ ମୁଁ ଯେତେବେଳେ ଷ୍ଟୋରିଟା ତାଙ୍କୁ ନେରେଟ୍ କଲି, ସେ ସାଙ୍ଗେ ସାଙ୍ଗେ ସେ ମନା କଲେନି, କହିଲେ ଏତେ ବଢ଼ିଆ ଷ୍ଟୋରି ହେଇଛି ଆମେ ନିହାତି କରିବା। ମୁଁ ତାଙ୍କୁ କହିଲି ସାର୍ ମୁଁ ଗୋଟେ ଟ୍ରାଏ କରୁଛି ଆକ୍ଚୁଆଲି ସିରିଜ ୱେବ୍ ସିରିଜ କରିବାକୁ ହିନ୍ଦୀରେ, କହିଲେ ନିହାତି ନିହାତି କରିବା। ଆଉ ସେ ଷ୍ଟୋରିଟା ତାଙ୍କୁ ଏତେ ଭଲ ଲାଗିଲା, ମୁସ୍ତାକ ଖାନ ସାର୍ଙ୍କୁ ବି ବହୁତ ଭଲ ଲାଗିଲା, ତ ସେମାନେ ମନା କଲେନି, ସେମାନେ ବରଂ ସୁଟିଂ ସେଟ୍ରେ ମୁଁ ତାଙ୍କ ସାଙ୍ଗରେ ବହୁତ ଡିସ୍କସ୍ କରିକି ଆମେ ମୁସ୍ତାକ ସାର୍ଙ୍କର କେତେଟା ସ୍କ୍ରିପ୍ଟରେ ସ୍କ୍ରିପ୍ଟେଡ୍ ନଥିଲା, କିନ୍ତୁ ସେ ନିଜେ ମୁଁ ତାଙ୍କ ଷ୍ଟୋରି କହୁଥିଲି, ନେରେଟ୍ କରୁଥିଲି ସାର୍ ଏମିତି କରିବାର ଅଛି, ଏଇ ଭଳିଆ କ୍ୟାରେକ୍ଟର ଅଛି, ସେ ନିଜେ ନିଜେ ହିଁ ସେ କେତେଟା ଡାଇଲଗ୍ସ ଗୁଡ଼ାକ ସେ ଇମ୍ପ୍ଲିମେଣ୍ଟ କରୁଥିଲେ, ଏତେ ବଢ଼ିଆ କୋପରେଟ୍ କଲେ, ମୋତେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କାମ କରି।
ନିଶ୍ଚିତ ଭାବରେ ଯେ ବଲାଙ୍ଗୀରରୁ ଯାଇକି ବଲିଉଡ଼ରେ କାମ କରୁଛନ୍ତି, ଆମେ ଆଶା କରିବା କି ବଲାଙ୍ଗୀର ଜିଲ୍ଲାରୁ ଆହୁରି ଓଡ଼ିଶାରୁ ଆହୁରି ଅନେକ ଯୁବକ ଯୁବତୀ ଆପଣଙ୍କ ମାଧ୍ୟମରେ ବା ଆପଣଙ୍କୁ ସପୋର୍ଟ କରିବା ପାଇଁ ବା ଆପଣଙ୍କ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ତାଙ୍କର କ୍ୟାରିୟର ଗଢ଼ିପାରିବେ ବୋଲି ଆପଣ ରଖିଛନ୍ତି? ନିହାତି, ମୁଁ ଲାଷ୍ଟ ଟାଇମ୍ ଯେଉଁ ଗୋଟେ ଆମର ବଲାଙ୍ଗୀର ପ୍ରେସ୍ କନ୍ଫରେନ୍ସ ହେଇଥିଲା, ମୋର ଫ୍ୟୁଚର୍ ଗୋଟେ ପ୍ଲାନ୍ ଅଛି ଯେ ବଲିଉଡ଼ର ଗୋଟେ ହିନ୍ଦୀ ଫିଲ୍ମଟେ ମୁଁ ବଲାଙ୍ଗୀର ଆଉ କନ୍ଧମାଳ ଏରିଆରେ ପିକ୍ଚରାଇଜ୍ କରିବି, ସେଟା ମୋର ପ୍ଲାନ୍ ଅଛି, ସେଟା ଇଟ୍ସ ଇନ୍ ପାଇପ୍ ଲାଇନ୍ ଆକ୍ଚୁଆଲି। ତ ଯେତିକି ଜୁନିୟର ଆର୍ଟିଷ୍ଟ ଆମର ହବ ସବୁ ଆମ, ମୁଁ ଚାହୁଁଛି ଯେ ଆମ ବଲାଙ୍ଗୀର ଏରିଆରୁ ହିଁ ଯେତିକି ଜୁନିୟର ଆର୍ଟିଷ୍ଟ ସମସ୍ତେ ଜୁନିୟର ଆର୍ଟିଷ୍ଟ ସେଇଠୁ ହିଁ ନେବେ। ଇଭେନ୍ ଆମର ଏଇ ଝୋଲା ଛାପ ସିରିଜ୍ରେ ମୁଁ ଯେଉଁ ଓଡ଼ିଶାରୁ କେତେଟା ସର୍ଟସ୍ ଗୁଡ଼ାକ ନେଲି ଆମ ମ୍ୟାକ୍ସିମାଇଜ୍ ମିଡ଼ିଆରେ, ସେଇଠୁ ଆମେ ତାଙ୍କଠୁ ହେଲ୍ପ ନେଇକି ଆମେ ସେଟାକୁ ସୁଟ୍ କରିଛୁ। ଆଉ ଝୋଲା ଛାପକୁ ନେଇକି କ'ଣ କହିବେ ବଲାଙ୍ଗୀର ଏବଂ ଓଡ଼ିଶାର ଲୋକମାନଙ୍କୁ ଯେଉଁମାନେ ଦେଖନ୍ତି ୱେବ୍ ସିରିଜ୍ ରେଗୁଲାର, ତାଙ୍କୁ ନେଇକି କ'ଣ କହିବେ? ଝୋଲା ଛାପ ତ ଇଟ୍ସ ଏଭ୍ରିୱେୟାର ଇନ୍ ଇଣ୍ଡିଆ, ଆପଣ ଯେଉଁ ଜାଗାକୁ ବି ଯିବେ, ଚାହେ ୟୁପି, ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଯେଉଁ ଜାଗାକୁ ବି ଯିବେ, ଝୋଲା ଛାପ ଡକ୍ଟର ସବୁ ଜାଗାରେ ଆପଣଙ୍କର ଅଛନ୍ତି। ମୁଁ ଚାହିଁବି ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ଏଇଟା ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ତା ଏନ୍ଜୟ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଏଇଥିରେ ବହୁତ ଗୁଡ଼ାଏ ଆମେ ଲୋକମାନଙ୍କୁ, ହଁ ସେମାନେ ଶିଖିପାରିବେ, ବହୁତ ଗୁଡ଼ାଏ ଜିନିଷ ଶିଖିପାରିବେ। ଆକ୍ଚୁଆଲ ଝୋଲା ଛାପ ଗୁଡ଼ା କେମିତି ଲୁଟନ୍ତି ଆଉ ଡକ୍ଟର୍ସ ମାନଙ୍କର ବିହେଭିଅର କ'ଣ, ସେଇ ଜିନିଷ ଉପରେ ଆମେ ଫୋକସ୍ କରିଛୁ। ନିହାତି ଭାବରେ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଝୋଲା ଛାପର ଡାଇରେକ୍ଟର ଜେପି ବା ଜ୍ୟୋତି ପ୍ରକାଶ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେଉଁ ଝୋଲା ଛାପର ରହିଛି ଗାଁ ଗହଳିରେ ଏବେ ବି ମଧ୍ୟ ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ କ୍ୱାକ୍ମାନ ରହିଛି, ତା ଯେଉଁ ପିକ୍ଚର ମାଧ୍ୟମରେ ଯେଉଁ ହିନ୍ଦୀ ୱେବ୍ ସିରିଜ୍ ରହିଛି ଝୋଲା ଛାପ ମାଧ୍ୟମରେ ସେ ନିହାତି ଭାବରେ ତାକୁ ଚିତ୍ରଣ କରିଛନ୍ତି। ନିହାତି ଭାବରେ ଦର୍ଶକମାନେ ଦେଖିବା ସହ ମନୋରଞ୍ଜନ କରିବା ସହ ଅଧିକ ସଚେତନ ରହିବେ ଏବଂ ଯେଭଳି ଭାବରେ ଝୋଲା ଛାପ ନିହାତି ଭାବରେ ସକ୍ସେସ୍ ବା ସଫଳତା ପାଇବ ବୋଲି ସେ ଆଶା ବ୍ୟକ୍ତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ତରୁଣ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।